ସାମୁଦ୍ରିକ ଝଡ଼ ଓ ବାତ୍ୟା ବୁଲବୁଲର ପ୍ରଭାବରେ ଜଗତସିଂହପୁର ଜିଲ୍ଲାର ସମଗ୍ର ଅଞ୍ଚଳରେ ଦୀର୍ଘ 48 ଘଣ୍ଟା ଧରି ଲାଗି ରହିଥିବା ମଧ୍ୟମ ଓ ଭାରି ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ଜନଜୀବନ ଏବେ ଆଶ୍ୱସ୍ତ। ବୁଲବୁଲ ପ୍ରଭାବରେ ବର୍ଷା ଯୋଗୁଁ ଜଗତସିଂହପୁର ସଦର ସହିତ ପାରାଦୀପ ପୌର ପରିଷଦ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଏହାର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମାତ୍ର ଆଜି ବାତ୍ୟା ଓ ଭାରି ବର୍ଷାର ଭୟ ଜଗତସିଂହପୁର ଜିଲ୍ଲା ଉପରୁ ଟଳି ଯାଇଯିବା ପରେ ଜିଲ୍ଲାବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଏ ବାବଦରେ ଜିଲ୍ଲାର ଜରୁରୀକାଳୀନ ଅଧିକାରୀ ନିଜ ପ୍ରତିକ୍ରିୟାରେ କହିଛନ୍ତି, ବାତ୍ୟା ବୁଲବୁଲକୁ ନେଇ ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ କୌଣସି ସଙ୍କଟ ନାହିଁ। ଜଗତସିଂହପୁର ଜିଲ୍ଲାପାଳ ମଧ୍ୟ ଅନୁରୂପ ପ୍ରତିକ୍ରିୟା ରଖି ପ୍ରକାଶ କରିଛନ୍ତି ଯେ ଜିଲ୍ଲାରେ ଜିରୋ କାଜୁଆଲିଟି ହେବା ସହ ସ୍ଥାନାନ୍ତରିତ ହୋଇଥିବା ପରିବାରମାନଙ୍କୁ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଇ ଥଇଥାନ କରାଯାଇଛି। ପାଖାପାଖି 550 ଲୋକ ଆସି ରହିଛନ୍ତି। କାଲିଠାରୁ ତିର୍ତ୍ତୋଲ ବ୍ଲକରେ ଆମର ଗୋଟେ ସେଲ୍ଟର ପ୍ରାୟ 200 ଲୋକ ଥିଲେ, ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଥିଲା। ଆଜି ସକାଳେ ମଧ୍ୟ ଜଗତସିଂହପୁର ମ୍ୟୁନିସିପାଲିଟି, ପାରାଦୀପ ମ୍ୟୁନିସିପାଲିଟି, ତିର୍ତ୍ତୋଲ ଏସବୁ ଅଞ୍ଚଳରେ ଶୁଖିଲା ଖାଦ୍ୟ ବିସ୍କୁଟ୍ସ ଦିଆଯାଇଛି ଏବଂ ଖରାବେଳେ ମଧ୍ୟ ସେମାନଙ୍କର ଲଞ୍ଚ ପାଇଁ ଫ୍ରି କିଚେନ୍ର ବ୍ୟବସ୍ଥା କରାଯାଇଛି। ଏବେ ଯାହା ଅନୁମାନ ଥିଲା ଏମିତି ଜଗତସିଂହପୁର ପ୍ରତି ବିଶେଷ ବିପଦ ନାହିଁ, ତଥାପି ଆଜି ସନ୍ଧ୍ୟା ବା ରାତି ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ପବନ ବିଶେଷ ବେଗ ନାହିଁ, କାଲି ରାତିରେ ଟିକେ ପାରାଦୀପ ଏବଂ ପାଖାପାଖ ଅଞ୍ଚଳରେ ବର୍ଷାର ପରିମାଣ ଏବଂ ପବନର ବେଗ ଟିକେ ଅଧିକ ଥିଲା, ଯାହାଫଳରେ ବହୁତ ଗୁଡ଼ିଏ ଗଛ ଭାଙ୍ଗିଥିଲା। ଆଜି ଅର୍ଲି ମର୍ଣ୍ଣିଂରୁ ଆମର NDRF ଟିମ୍, ଓଡ୍ରାଫ୍ ଏବଂ ଫାୟାର ସର୍ଭିସେସ୍ ଯାଇ ଗଛ ସବୁ କ୍ଲିୟର କରିଛନ୍ତି, କାଟିକି ରାସ୍ତା କ୍ଲିୟର ହେଇଛି। ତେଣୁ ବାକି ରହିଲା ଯାହା ଡ୍ୟାମେଜ୍ ଆସେସମେଣ୍ଟ, ଆମ ପ୍ରିଲିମିନାରୀ ଆସେସମେଣ୍ଟ ଆମେ ଆଜି କରି ଗଭର୍ଣ୍ଣମେଣ୍ଟକୁ ଜଣାଇବୁ ଏବଂ ଏ ବର୍ଷା କମିଲେ ମାତ୍ରେ ହିଁ ଆମେ ଆସନ୍ତାକାଲି ଠାରୁ କ୍ରପ୍ ଲସ୍, ଆମର ଚାଷର କ୍ଷୟକ୍ଷତି କେତେ ହେଲା ଏବଂ ଅନ୍ୟ ପ୍ରାଇଭେଟ୍ ପ୍ରପର୍ଟି କ'ଣ ଡ୍ୟାମେଜ୍ ହେଲା ଇମିଡିଏଟଲି ଆମର ଡ୍ୟାମେଜ୍ ଆସେସମେଣ୍ଟ ହିଁ ଗଭର୍ଣ୍ଣମେଣ୍ଟକୁ ଜଣାଇବୁ। ଜଗତସିଂହପୁରରୁ ବିରୋଚି ପ୍ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।